ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଆମେ କଖାରୁ ଫୁଲ ପିଠଉ ରେସିପି କିପରି କରିବା ଜାଣିନେବା। ମୁଁ ଏଭଳି ଫ୍ରେଶ୍ କଖାରୁ ଫୁଲ ଆଣିଛି। ତା ପାଇଁ ଆମେ ଚାଉଳ ଗୋଟେ ଗିନା, ଲଙ୍କା ଚାରିଟି, ଖଣ୍ଡେ ଅଦା, ରସୁଣ ଦୁଇଟି, ପିଆଜ ନେବା ଓ 2 ଚାମଚ ଜିରା ନେବା। ଜିରା ଓ ଚାଉଳକୁ ଏକାଠି 4ରୁ 5 ଘଣ୍ଟା ଭିଜାଇ ନେବା। ଭିଜାଇ ସାରିବା ପରେ ଗ୍ରାଇଣ୍ଡରରେ ଆମେ ସବୁଗୁଡ଼ିକୁ ଏକାଠି ବାଟି ନେବା। ତାପରେ ଆମେ କଖାରୁ ଫୁଲକୁ ଭଲ ଭାବେ ବାଛି ନେବା। ଫୁଲକୁ ଏଇଭଳି ବାଛିବେ, ତା'ର ପଛପଟ ଗୁଡ଼ିକୁ ଏଇଭଳି କାଢ଼ି ନେବେ ଓ ଏଇ ଭୁଣ୍ଡିକୁ ଦୁଇ ଫାଳ କରିନେବେ। ଆ ଭିତରେ ପୋକ ଥାଇପାରନ୍ତି, ତାକୁ ଭଲ ଭାବେ ଦେଖି ତାକୁ ଧୋଇ ନେବେ। ଏଗୁଡ଼ିକ ସବୁ ଫୋପାଡ଼ି ଦେବେ। ଏଇ ଫୁଲକୁ ଆମେ ପାଣିରେ ଧୋଇ ତାକୁ ପିଠଉ ଦେଇ ଭାଜି ନେବା। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ନେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଫୁଲ ଭଲ ଭାବେ ଧୋଇ ସାରିଲେଣି। ତାପରେ ଆମେ ଗ୍ୟାସ୍ରେ ତାୱା ବସାଇ ଗରମ କରିବା। ପିଠଉ ମୋର ପ୍ରସ୍ତୁତ ହୋଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ରେଡ଼୍ ଚିଲି ପାଉଡ଼ର 2 ଚାମଚ ପକାଇ ତାକୁ ଭଲ ଭାବେ ଫେଣ୍ଟି ନେବା। ତାୱା ଗରମ ହୋଇଯାଇଛି। ସେଥିରେ ଆମେ ସୋରିଷ ତେଲରେ ଏଇ ପିଠଉକୁ କରିବା। ସୋରିଷ ତେଲରେ କଖାରୁ ଫୁଲ ଭାଜିଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ରାଇସ୍ ବ୍ରାନରେ ମଧ୍ୟ କରିପାରିବେ। ବଡ଼ ବଡ଼ ଫୁଲ ହୋଇଥିଲେ ଆମେ ଗୋଟେ ଲେଖାଏଁ କରି ପିଠଉ ବୁଡ଼ାଇ ପକାଇ ନେବା। ଛୋଟ ଛୋଟ ଫୁଲ ହୋଇଥିଲେ ଦୁଇ ଦୁଇଟି ଏକାଠି କରି ପିଠଉରେ ବୁଡ଼ାଇ ଭାଜିବା। ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିବା। ତଳପଟ ହୋଇଗଲା ପରେ ତାକୁ ଏଇଭଳି ଓଲଟାଇ ନେବା। ଏହିଭଳି ଗୋଲ୍ଡେନ୍ କଲର୍ ଦେଖାଗଲେ ହେଇଯିବ ବୋଲି ଜାଣିପାରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଶେଷରେ ଫୁଲର ଭୁଣ୍ଡିକୁ ପିଠଉରେ ବୁଡ଼ାଇ ତାକୁ ପିଠା ଭଳି କରିନେବେ। ଏଇଭଳି ଗୋଲ କରି ପିଠା କରିନେବେ ଓ ଓଲଟ ପାଲଟ କରି ନେବେ। ଆମର କଖାରୁ ଫୁଲ ପିଠଉ ପ୍ରସ୍ତୁତ। ଏହାକୁ ଗରମ ଗରମ ପଖାଳ ଭାତ ହେଉ, ଗରମ ଭାତ ହେଉ ବା ଖାଲି ପାଟିରେ ହେଉ ଖାଇନେବେ, ବହୁତ ସ୍ୱାଦିଷ୍ଟ ଲାଗିବ।